ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଏଇଟା ଥିଲା ସାବିତ୍ରୀ ବ୍ରତ ମୋର। ତ ମୁଁ ତା ପୂର୍ବ ଦିନ ମେହେନ୍ଦି କରିଦେଇଥିଲି ବଢ଼ିଆ ସେ। ଦେନ୍ ତାପରେ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ସାବିତ୍ରୀ ସବୁ କାଇଁ ସଜଉଥିଲି ଥାଳି। ମାନେ ମନ୍ଦିର ସାବିତ୍ରୀ ଯିବାର ଥିଲା ଆମ କାଇଁ ଦୁଇ ଜଣଙ୍କୁ ବାହାରିକି। ତ ଆମେ ନୂଆ ନୂଆ ସିଫ୍ଟ କରିଛୁ ଏବେ ଘର, ତ କିଛି ସେଟ୍ ୱେଟ୍ ହେଇନି, ତ ସେମିତି ମ୍ୟାନେଜ୍ କରିବାକୁ ପଡ଼ୁଛି। ସୋ ଏଇଠି ମୁଁ ବସି ସବୁ ରେଡ଼ି କରୁଥିଲି, ଶାଢ଼ୀ ବଗେରା ଯେଉଁଟା ସବୁ ପୂଜା ହୁଏ, କାହିଁକି ନା ମୁଁ ଭୁବନେଶ୍ୱରରେ ଅଛି। ମାନେ ଆମେ ଭୁବନେଶ୍ୱର ସିଫ୍ଟ ହେଇଯାଇଛୁ। ତ ଆର ବର୍ଷ ତ ମୁଁ ଗାଁରେ ଥିଲି ମୋର ଫାଷ୍ଟ ସାବିତ୍ରୀରେ, ତ ବୋଉ ମୋତେ ସବୁ ଜିନିଷ ବତେଇ ଦେଇଥିଲେ ଆଉ ହେଲ୍ପ କରିଥିଲେ। ବଟ୍ ଏଥର ମୋତେ ସବୁ ଜିନିଷ ଏକୁଟିଆ କରିବାକୁ ପଡ଼ିଲା। ବଟ୍ ଦେଖନ୍ତୁ, ଏଇଠି ସେ କେତେ ଇଣ୍ଟରେଷ୍ଟରେ ମୋତେ ଅଳତା ଲଗେଇ ଦେଉଛନ୍ତି। ଆଣ୍ଡ ଏଇଟା ଫାଷ୍ଟ ଟାଇମ୍ ମାନେ ସେ ମୋତେ ଅଳତା ଲଗେଇଦେଲେ, ତ ଟିକେ ମଜାକରେ ହସି ହସି ଖେଳି ଖେଳି ଅଳତା ଲଗାଉଥିଲେ। ଟିଂ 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 ଏମିତି। ତାପରେ ଏଇଠି ମୁଁ ସବୁ ସଜାଡ଼ିକି ଆମେ ବାହାରି ଯାଇଥିଲୁ ମନ୍ଦିର। ମାନେ ଆମେ ଯେଉଁଠି ରହୁଛୁ, ଏଇ ଏରିଆରେ ଗୋଟେ ଶିବ ମନ୍ଦିର ଥିଲା ଆଣ୍ଡ ପାର୍ବତୀଙ୍କର ବି ମାନେ ମନ୍ଦିର ଥିଲା। ତ ସେଠି ପୂଜା କରିବା ପାଇଁ ବାହାରି ଯାଇଥିଲୁ। ଆସି ମନ୍ଦିରରେ ପହଞ୍ଚିଲୁ। ଦେନ୍ ନନାଙ୍କୁ ସବୁ ଜିନିଷ ଆମେ ଦେଇଥିଲୁ ପୂଜା କରିବା ପାଇଁକି। ସେ ନନା ନେଲେ ଆଣ୍ଡ ସତରେ ବହୁତ ବଢ଼ିଆ ସେ ବି ପୂଜା ହେଲା, ବହୁତ ଭଲ ଲାଗିଲା। ଦେନ୍ ଘରକୁ ଆସିକି ମୁଁ ଜଲ୍ଦି ଜଲ୍ଦି ମୋ ସ୍ୱାମୀଙ୍କର ପୂଜା ଟିକେ କରିଦେଲି, କାହିଁକିନା ତାଙ୍କୁ ବାହାରିକି ସୁଟିଂ ଯିବାର ଥିଲା। ତ ମୋତେ ପୂଜା ପୂଜା ସବୁ ସାରିକି ତାଙ୍କର ଯାହା ବି ମାନେ ଥିଲା, ତ ତାଙ୍କୁ ପଣା ବି ଦେଲି। ଦେନ୍ ସବୁ ସାରିଲା ପରେ, ସେ ବାହାରିକିରି ଗଲା ପରେ ମୁଁ ମୋର ବ୍ରତ ପୂଜା ମାନେ କଲି ଘରେ ନିଜେ ନିଜେ। ତ ଦେଖନ୍ତୁ, ଏଠି ଆମର ପୂଜା ଚାଲିଥିଲା। ଦେନ୍ ସେ କେତେ ଖୁସିରେ ଚୁଡ଼ି ପିନ୍ଧେଇ ଦେଉଛନ୍ତି ମୋତେ। ଏଇ ଶଙ୍ଖା ମୁଁ ତମକୁ ପିନ୍ଧେଇଥିଲି ପ୍ରାୟ ବର୍ଷ ପରେ, ଆଜି ପୁଣି ଦେନ୍ ତାପରେ ମୁଁ ରେଡ଼ି କରିଦେଇଥିଲି ମୋର ଠାକୁର ଘର ପୂଜା କରିବା ପାଇଁକି, ମାନେ ବ୍ରତ ପୂଜା ପାଇଁକି। ଦେନ୍ ନିଜେ ନିଜେ ଯେମିତି ଯାହା ଶିଖିଥିଲି ପୂର୍ବ ବର୍ଷ ବୋଉଙ୍କଠୁ, ତ ନିଜେ ନିଜେ ସେମିତି ହିଁ ପୂଜା କଲି ଆଉ ବ୍ରତ ବାନ୍ଧିଲି। ଦେନ୍ ପୂଜା ସାରିକି ଭଗବାନଙ୍କ ପାଖରେ ଆଳତି କଲି। ଦେନ୍ ତାପରେ ନିଜେ ହିଁ ବହି ବୋଲିଲି, ସାବିତ୍ରୀର ବହି ଯେଉଁଟା, ମାନେ ସାବିତ୍ରୀ ବ୍ରତର ବହି ଯେଉଁଟା ବୋଲନ୍ତି, ତ ନିଜେ ହିଁ ବୋଲିଲି। ତ ଯେମିତି ଯାହା ନିଜେ ବୋଉଙ୍କଠୁ ଶିଖିଥିଲି ପୂର୍ବ ବର୍ଷ, ସେଇ ହିସାବରେ ନିଜେ ନିଜେ ପୂଜା କଲି। ତାପରେ ମୁଁ ପଣା ବନେଇଥିଲି। ତ ଏମିତି କଟିଥିଲା ମୋର ସାବିତ୍ରୀଟା। ଆପଣମାନଙ୍କର ସାବିତ୍ରୀ କେମିତି କଟିଥିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖା ହେବା ଗୋଟେ ନୂଆ ସର୍ଟସରେ।